ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆମର ଆରମ୍ଭ ହେଇଗଲା ଖାଦ୍ୟ, ରାତ୍ରି ଭୋଜନ। ଅଣ୍ଡା ଆଳୁ ତରକାରୀ, ତା ସାଙ୍ଗରେ ଉଷୁନା ଭାତ। ଆମର ସମସ୍ତେ ଆସିଲେ, ଆସିବେ। ଏଥିରେ ଗୋଟେ ଏଇ ଅଣ୍ଡା ଆଳୁ ଦେଖିଲେ ମନେ ପଡ଼ୁଛି, ଛୋଟବେଳେ ଅଣ୍ଡା ଅଣ୍ଡା ଗୋଟେ ଗୋଟେ ଆଣି ସମସ୍ତଙ୍କ ଘରୁ ଫିଷ୍ଟି କରୁ। ସେ ଯେଉଁ ଗୋଟାଏ ଗୋଟେ ଅଣ୍ଡା ମାତ୍ର, ତ ଆଉ ଗୋଟେ ଗୋଟେ ଅଣ୍ଡା ଆଣିବୁ, 5 ଟଙ୍କା ଲେଖା, 3 ଟଙ୍କା ଲେଖା ଆଦାୟ କରୁ, 3 ଟଙ୍କା 4 ଟଙ୍କା ଲେଖା। ସେଥିରେ ଅଣ୍ଡା ଆଉ ଯାହା ଯଦି ଟଙ୍କା ଟଙ୍କା ହେଲା, ଯଦି କେଉଁଠି ଯଦି ଖଟା ନେଇ ଆସିବୁ, ସେ ରହିଲା। ନହେଲେ ଆଉ ପିଆଜ ଫିଆଜ ସମସ୍ତଙ୍କ ଘରୁ ଆସିବ। ସେ ପିଆଜ ନେଇ ଆସିବ ଗୋଟେ, ମୁଁ ଗୋଟେ ପିଆଜ ନେଇ ଆସିବି, ସେ ଆଳୁ ନେଇ ଆସିବ। ଏମିତି ଆଣି ଅଣ୍ଡା ଆଳୁ ଫିଷ୍ଟି ହୁଏ। ଆଉ ଏବେ ତ ଆଉ ଅଣ୍ଡା ଆଳୁ ଫିଷ୍ଟି ନାହିଁ। ତେଲ ବି ଆସିଥିବ, ଯାହା କହିଲେ ଠିକ୍ କଥା। ତେଲ ବି ମାଗିକି ଆଣି ନେଇ ଆସିବ। ତମର ଟିକେ ଟିକେ ତେଲ ଦିଅ। ତେଲ ହେଲେ ସମସ୍ତ ଟିକେ ତେଲ ହେଲେ ରୋଷେଇ ହେଇଗଲା। ଖାଲି ଅଣ୍ଡା ପାଇଁ 3 ଟଙ୍କା ସେତେବେଳେ ମନେ ଥିଲା ମୋର, 3 ଟଙ୍କା ଅଣ୍ଡା ଥିଲା। ଏବେ ତ 3 ଟଙ୍କା ଯୁଗ ନାହିଁ, ଆସି 7 ଟଙ୍କା 8 ଟଙ୍କା ଅଣ୍ଡା ହେଲାଣି। କିନ୍ତୁ ମନେ ପଡ଼ୁଛି।